ପୂର୍ବତନ ଜିଲ୍ଲା ଶ୍ରମ ଅଧିକାରୀ ଲକ୍ଷ୍ମଣ ବେହେରା 2012 ମସିହାରେ ଲେବର ଲାଇସେନ୍ସ କରାଇଦେବା ପାଇଁ ବାଲେଶ୍ୱରର କେଶବ ଲେଙ୍କାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାରିପଦା ଭିଜିଲାନ୍ସ ବିଭାଗ ଦ୍ୱାରା ଗିରଫ ହୋଇଥିଲେ। ତେବେ ମାନ୍ୟବର ଭିଜିଲାନ୍ସ କୋର୍ଟର ସ୍ପେଶାଲ ଜଜ୍ ବେଣୁଧର ପାତ୍ର ଏହାର ବିଚାର କରି ଧାରା 7 PC ଆକ୍ଟରେ 2 ବର୍ଷ ଓ 13(2) ଆକ୍ଟ ଅନୁଯାୟୀ ମୋଟ 3 ବର୍ଷ ଜେଲ୍ ସହ 10,000 ଟଙ୍କା ଜୋରିମାନା, ଅନାଦେୟ, 4 ମାସ ଅଧିକ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।